ବାର ବାର ଦୁଇହଜାର ବାଇଶ ମଧୁର ସନ୍ତାନ ଗଣ ଯଦିଓ ବାବା ଏଠାରେ ତୁମ ସମ୍ମୁଖରେ ଅଛନ୍ତି କିନ୍ତୁ ତୁମକୁ ଶାନ୍ତିଧାମ ଘରେ ବାବାଙ୍କୁ ମନେ ପକାଇବାକୁ ହେବ ତୁମର ବୁଦ୍ଧି ଯୋଗ ସର୍ବଦା ଉପରେ ଲଟକି ରହିବା ଉଚିତ ପ୍ରଶ୍ନ କେଉଁ ପିଲାମାନଙ୍କର ଅହଭାଗ୍ୟ ବୋଲି କହିବା ଏବଂ କାହିଁକି ଉତ୍ତର ଯେଉଁ ପିଲାମାନଙ୍କ ବୁଦ୍ଧିରେ ବାବାଙ୍କର ଜ୍ଞାନ ଆସିଗଲା ତାଙ୍କର ହେଲା ଅହ ଭାଗ୍ୟ କାହିଁକିନା ଜ୍ଞାନ ମିଳିବା ଦ୍ଵାରା ସଦ୍ଗତି ହୋଇଯାଇଥାଏ ତୁମେମାନେ ବିଶ୍ୱର ମାଲିକ ହେଇଯାଉଛ ବାକି ଯେ ପର୍ଯ୍ୟନ୍ତ ଜ୍ଞାନ ମିଳେ ନାହିଁ ସେ ପର୍ଯ୍ୟନ୍ତ ଯଦି କେହି ଶିବ ବାବାଙ୍କ ଉପରେ ଶରୀରକୁ ମଧ୍ୟ ବଳି ଦେଇଦିଏ ତେବେ ପ୍ରାପ୍ତି କେବଳ ଅଳ୍ପ କାଳରେ ହିଁ ହୋଇଥାଏ ବାବାଙ୍କର ବର୍ଷା ମିଳିନଥାଏ ଭକ୍ତିରେ କେବଳ ଭାବନାର ଚଣା ଅର୍ଥାତ୍ କିଞ୍ଚିତ ପ୍ରାପ୍ତି ମିଳିଥାଏ କିନ୍ତୁ ସଦ୍ଗତି ମିଳିନଥାଏ ଓମ୍ ଶାନ୍ତି ପିଲାମାନଙ୍କ ମନରେ ସର୍ବଦା ଏହା ରହିଥାଏ ଯେ ବାବା ଆସି ଆମକୁ ପାଠ ପଢାଉଛନ୍ତି ଏଠାରେ ତ ତୁମେମାନେ ସମ୍ମୁଖରେ ବସିଛ ବୁଦ୍ଧିରେ ଆସୁଛି ଯେ ଆମର ବାବା ଆସିଛନ୍ତି କଳ୍ପ ପୂର୍ବ ଭଳି ପୁଣି ଥରେ ଆମକୁ ରାଜକୁ ଶିଖାଇ ପବିତ୍ର କରି ସାଥିରେ ନେଇଯିବେ ଏକଥା ବି ତୁମେମାନେ ଜାଣିଛ ଆମେ ଯେତେ ପୁରୁଷାର୍ଥ କରିବା ସେତେ ଉଚ୍ଚ ପଦ ପାଇବା ଏକଥା ବୁଦ୍ଧି ରହିଥାଏ ପିଲାମାନେ ଜାଣିଛନ୍ତି ଯେ ଏବେ ଭକ୍ତି ମାର୍ଗ ଶେଷ ହେବାର ଅଛି ଭକ୍ତି ଏବଂ ଜ୍ଞାନ ଏକତ୍ର ଚାଲି ନଥାଏ ଯେଉଁ ମନୁଷ୍ୟମାନେ ପୂଜା ଆଦି କରୁଛନ୍ତି ଶାସ୍ତ୍ର ପଢ଼ୁଛନ୍ତି ତାହା କୌଣସି ଜ୍ଞାନ ନୁହେଁ ତାହା ଭକ୍ତି ଅଟେ ଏହା ବାବା ମଧ୍ୟ କହୁଛନ୍ତି ଯେ ମିଠେ ବଚେ ବେଦଶାସ୍ତ୍ର ଆଦି ଅଧ୍ୟୟନ କରିବା ଜପତପ ଆଦି କରିବା ବା ଏତେ ଯେଉଁ ସବୁ ଭକ୍ତି ଅଧାକଳ୍ପରୁ କରିଆସ ତାକୁ ଜ୍ଞାନ କହିବା ନାହିଁ ଜ୍ଞାନର ସାଗର ଏକମାତ୍ର ହିଁ ବାବା ଅଟନ୍ତି ସେ ତୁମକୁ ବିଲକୁଲ ଠିକ ରାସ୍ତା ବତାଉଛନ୍ତି ଯେ ପିଲାମାନେ ଏବେ ମୋତେ ମନେ ପକାଅ ତେବେ ତୁମର ବିକର୍ମ ବିନାଶ ହୋଇଯିବ କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ ତୁମର ବୁଦ୍ଧିଯୋଗ ସର୍ବଦା ଉପରେ ଲଟକି ରହିବା ଉଚିତ ଏପରି ନୁହେଁ ଯେ ବାବା ତ ଏଠାରେ ଅଛନ୍ତି ତେଣୁ ତୁମର ବୁଦ୍ଧି ମଧ୍ୟ ଏଇଠାରେ ରହୁ ଯଦିଓ ବାବା ଏଠାରେ ଅଛନ୍ତି ତେବେ ବି ତୁମର ବୁଦ୍ଧିଯୋଗ ଶାନ୍ତି ଧାମରେ ଲଗାଇବାକୁ ହେବ ज्ञान तो है गोटे सेकेंड रहा भक्ति तो अधाकल्प चली अधाकल्प तुमको वर्षा भक्ति एवं ज्ञान उभ एकत्र दिन और राति अलग अलग रही बेहद रहा दिन एवं राति ब्रह्मांकर दिन अर्थात बिके इन ब्रह्मा कुमारी कुमारी दिन पिला पे जा देवता हे जाऊ को जीवन मुक्ति मुक्तिधाम कहते हैं ଏହା ହେଉଛି ଜୀବନ ବନ୍ଧ ଧାମ ଏହି ସମୟରେ ସମସ୍ତେ ରାବଣର ବନ୍ଧନର ଶୋକ ବାଟିକାରେ ଅଛନ୍ତି ତୁମେ ଏବେ ଜାଣୁଛ ଶୋକବାଟିକା ଏବଂ ଅଶୋକ ବାଟିକା କାହାକୁ କୁହାଯାଉଛି ଭକ୍ତି ହେଲା ପତନ କଳାର ମାର୍ଗ ବାବା କହୁଛନ୍ତି ଏବେ ଆମକୁ ମୁକ୍ତିଧାମ ଯିବାକୁ ହେବ ଏପରି କେହି କହିପାରିବେ ନାହିଁ ଯେ ହେ ମୋର ପିଲାମାନେ ଏବେ ତୁମେ ସମସ୍ତଙ୍କୁ ମୁକ୍ତିଧାମ ଯିବାକୁ ହେବ ଅର୍ଥାତ୍ ଜୀବନ ବନ୍ଧନରୁ ମୁକ୍ତ ହେବାକୁ ହେବ ପୁଣି ପ୍ରଥମେ केही धर्म जीवन मुक्ति आसबारि तुमे म जाछ समस्त खे यी भारत र यानी शाखा प्रशाखा रहेस संपर्क नै ज्ञान ए भक्तिर कथा मनुष्यान बुझि पारे नै तर पाठ ही न तुम भारतवासी म पाठ रह सत्य जुग आरम्भर देवी देवता धर्म हिँड्छ कलियुगर अनेक धर्म रह

तेज बाबा केवल पिला ही कथ हो पारे जपरी आत्मा कोई आखि द्वरा देखी पारे नापर परमात्मा को देखी हाँ, दिव्य दृष्टि द्वारा साक्षात्कार साक्षात् देखा बेकानंद को साक्षात्कार जे रामकृष्ण आत्मा बाहरी मो भर समाहत तो हो किंतु आत्मा तो समाहत तो हो पारना आत्मार केवल तो साक्षात्कार परमात्मा कोथार्थ रूप बिंदु अटे कि गायन रही सूर्य साक्षात्कार न कराइबे साक्ष काही विश्वास हा नाही बिंदू रूप साई बुजी पार्के काहीकडे जाणि न ए कथा बाबा ही बता तके बड होईपरे नाही अति सूक्ष्म रु सूक्ष्म अटन थोडा सूक्ष्म आऊची एकथा तुमच्या बुद्धी रिंग

प्राचीन भारत ज्ञान एवं बुझाई प्रथम जे आत्मा तारा सदृश अटे कि परमात्मा कह रहे एक तारा सदृश अटेंगे आत्मा केड़ हो नए सी हेको एक बिंदु जी की गोटे सर छाड़े आगे गोट कर ड्रामा जहां किसी चली था सब निर्धारित चक्र घूरी चल ଏସବୁ କଥା ବୁଦ୍ଧିରେ ବାସ୍ତବିକ ଆସିବା ଦରକାର ଦୁନିଆ ତ ଏସବୁ କଥାକୁ ଜାଣିନାହିଁ ସବୁଠାରୁ ତୀବ୍ର ବେଗରେ ଆତ୍ମା ହିଁ ଗତି କରିଥାଏ ଗୋଟିଏ ସେକେଣ୍ଡରେ କେଉଁଠାରୁ ବି ଚାଲି ଯାଇଥାଏ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ ତେବେ ଗୋଟିଏ ସେକେଣ୍ଡରେ ଆତ୍ମା ମଧ୍ୟ ସେଠାରେ ପହଞ୍ଚି ଯାଇଥାଏ ଆତ୍ମା କହିଥାଏ ଯେ ମୋ ଠାରୁ ତୀକ୍ଷ୍ଣ ଆଉ କିଛି ନାହିଁ ମୋ ଠାରୁ ଛୋଟ ଆଉ କିଛି ନାହିଁ ଛୋଟ ଆତ୍ମାରେ ସମସ୍ତ ଜ୍ଞାନ ରହିଛି ସେଥିପାଇଁ ତାଙ୍କୁ କୁହାଯାଇଥାଏ ଭଗବାନ ଜ୍ଞାନର ସାଗର ଅଟନ୍ତି ଆଗରୁ କହୁଥିଲେ ଭଗବାନ ସବୁ କିଛି ଜାଣି ନାହାନ୍ତି ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କ ହୃଦୟରେ କଣ ଚାଲିଛି ଜାଣିବେ ଏସବୁ ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି ବାବା ବୁଝାଉଛନ୍ତି ମୁଁ ଏହି କଳ୍ପବୃକ୍ଷର ବୀଜ ରୂପ ଅଟେ ଗଛର ବୀଜ ଯଦି ଚୈତନ୍ୟ ହୋଇଥାନ୍ତା ତେବେ ବୁଝାଇଥାନ୍ତେ ଯେ ମୁଁ ଏଭଳି ଧରିତ୍ରୀରେ ରହିଛି ଗାୟ ମଧ୍ୟ ରହିଛି ଯେ ବ୍ରହ୍ମା ଦ୍ଵାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି

કૃષ્ણ તો દેવતા ને દ્વાપરે આ પાર દેવતા પે ક્ષત્રિય વૈશ્ય શુદ્ર હોય કૃષ્ણ દેવતા દ્વાપરેપરી રાવણ રાજ્ય દેવતા મદ પકાય પાદ પકાય મને જાણી છો જે આત્મા અવિનાશી આત્મા રે સંસ્કાર રહી થાય શરીર તો સમાપ્ત થઈ જાય હોય આત્મા રે ભલ અથવા મંદ સંસ્કાર રહી થાય એબે તુમે મને જાણી છ જે મનુષ્ય મને અછંતી સમસ્ત ડ્રામા રા પ્રાણ અનુસાર ચાલુ છંતી

ଅଳ୍ପ କିଛି ସୁଖ ମିଳିବା ପୁଣି ଏଭଳି କର୍ମ କରୁଛନ୍ତି ଯାହାକି ତାର ଫଳ ଭୋଗିବାକୁ ପଡୁଛି କହିଥାନ୍ତି ନା ଡ୍ରାମା ରୁ ଯାହା ମିଳିଲା ଭଲ ଭକ୍ତି ମାର୍ଗରେ କେତେ ପରିଶ୍ରମ କରୁଛନ୍ତି କିନ୍ତୁ ମିଳୁଛି କଣ ଚଣା ଅର୍ଥାତ୍ କିଞ୍ଚିତ ପ୍ରାପ୍ତି ଯଦିଓ ଶିବ ବାବାଙ୍କ ନିକଟରେ ସରକୁ ବଳି ପକାଇ ଦେଉଛନ୍ତି ତେବେ ବି ମିଳୁଛି କଣ ଅର୍ଥାତ ଚଣା ମୁଠାଏ ସେମାନଙ୍କୁ ବର୍ଷା ତ ମିଳିପାରିବ ନାହିଁ काशी कलबर्ट खाईवा द्वारा जदयो विक्रम विनाश हेबो किंतु पुनी होरंभ हो तबे यह भावना रूपक ना चढ़ाला ज्ञान मार्ग देख तुमको मिलूँ एकदम तुम विश्वर मालिक हो जाऊ यही ज्ञान कहार बुद्धि जब आसी जाए तबे अब सौभाग्य ज्ञान द्वारा सदगति होता है यह ज्ञान बोली कह ज्ञान बाबा व्यतीत आज कहींपर ना ତେବେ ଢେର୍ ଶାସ୍ତ୍ର ପଢ଼ୁଛନ୍ତି ବହୁତ ହୁସିଆର ହୋଇଯାଉଛନ୍ତି ପୁଣି ସେହି ସଂସ୍କାର ନେଇଯାଉଛନ୍ତି ଆଚ୍ଛା ତାଙ୍କୁ ତାଙ୍କୁ ମିଳୁଛି କଣ ଚଣା ଆଉ ତ କିଛି ନୁହେଁ ଆହୁରି ତଳକୁ ଖସି ଆସୁଛନ୍ତି ଧରିଣୀୟ କାହାର ରାଜା ଘରେ ଜନ୍ମ ହେଉଛି ଉତ୍ସବ ପାଳନ କରୁଛନ୍ତି ଯଦିଓ ସେ ରାଜକୁମାର ହେଉଛି କିନ୍ତୁ ତୁମେ କହିବ ତାଙ୍କୁ କେବଳ ଚଣା ହିଁ ମିଳୁଛି କେଉଁଠି ଆମକୁ ବାବା ବିଶ୍ୱର ମାଲିକ କରି ବାଦ୍ଶାହି ଦେଉଛନ୍ତି କେଉଁଠି ପୁଣି ଏହି ଚଣା କେହି କେହି ତ ବହୁତ ଦାନ କରୁଛନ୍ତି जदिओ पाखरे राजा पाखेर भी तांको तुम तुलनार चणा सदश्य मिला तेनु वर्तमान राजपद पार्थको दरकार लौकिक पिता मध्य पिला देखि बहुत खुसी ये इ हौँचि बेहदरा पितामाता जाँदा एक जन्म र सुख म आजिक देख दुनियाँ र दुःख बढिचाली दुःख धाम्र अन्त हेर्नु पारलौकी पिताको ठुलो पिला ଲୌକିକ ପିତାଙ୍କ ଠାରୁ କ'ଣ ମିଳୁଛି କେତେ ଫରକ ରହିଛି ଏଠାରେ କର୍ମ ଅନୁସାରେ କେହି ଗରିବ ହୋଇଥାଏ ଆଉ କିଏ କିପରି ହୋଇଥାଏ ଏଠାରେ ସତ୍ୟ ଯୁଗରେ ଗରିବ ମଧ୍ୟ ସୁଖୀ ରହିଥାନ୍ତି ତାଙ୍କର ନାମ ହିଁ ହେଉଛି ସୁଖଧାମ ଏହା ହେଲା ଦୁଃଖଧାମ ସନ୍ନ୍ୟାସୀମାନେ କହୁଛନ୍ତି ଆମେ ଘର ଦ୍ୱାର ଛାଡ଼ି ପବିତ୍ର ହୋଇଛୁ ଏଇ ଭାରତକୁ ପବିତ୍ର ରଖିବା ପାଇଁ ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମ ନେଇଯିବେ କାହିଁକି ନା ଏହା ତ ସାରା ଦୁନିଆର ପ୍ରଶ୍ନ ଅଟେ ଭାରତ ଯେତେବେଳେ ଶ୍ରେଷ୍ଠାଚାରୀ ଥିଲା ସେତେବେଳେ ଏଠାରେ ଦେବତାମାନେ ଥିଲେ ବାବା ନିର୍ବନ୍ଧ ଦେଉଛନ୍ତି ତେଣୁ ଏହାକୁ ଯୁକ୍ତିର ସହିତ ଲେଖିବା ଦରକାର ଦେବତାମାନେ ଚଉରାଶ ଜନ୍ମ ଚକ୍ର ଲଗାଇ ଆସିଛନ୍ତି ପୁଣି ଥରେ ମନୁଷ୍ୟର ଦେବତା ହେଉଛନ୍ତି ମନୁଷ୍ୟର ଦେବତା କେବଳ ବାବା ହିଁ କରିପାରିବେ ଆଉ କେହି କରିପାରିବେ ଶକ୍ତି ନାହିଁ ସନ୍ନ୍ୟାସୀମାନଙ୍କ ଠାରୁ ଭାରତକୁ କିଛି ଲାଭ ମିଳୁଛି କାହିଁକିନା ସେମାନେ ପବିତ୍ର ରହୁଛନ୍ତି ଆଗରୁ ତ ରଚୟତା ରଚନା ପାଇଁ କହୁଥିଲେ ଯେ ସବୁ ଅନ୍ତହୀନ ଅଟେ ଆମେ କିଛି ଜାଣିନାହୁଁ ଏବେ ରହୁଛନ୍ତି ଆଗକୁ ତ ରଚୟିତା ରଚନା ପାଇଁ କହୁଥିଲେ ଏସବୁ ଅନ୍ତହୀନ ଅଟେ ଏବେ କହୁଛନ୍ତି ଆମେ ଭଗବାନ ଅଟୁ ତତ୍ତ୍ୱକୁ ମନେ ପକାଇବା ଦ୍ଵାରା ବିକର୍ମ ବିନାଶ ହେବ ନାହିଁ ବାବାଙ୍କର ମହାବାକ୍ୟ ହେଲା ମୋତେ ମନେ ପକାଅ ତେବେ ତୁମର ବିକର୍ମ ବିନାଶ ହେବ ମୁଁ ପତିତ ପାବନା ଅଟେ ସାରା ଦୁନିଆକୁ ଆସି ପବିତ୍ର କରୁଛି ବର୍ତ୍ତମାନ ସାରା ଦୁନିଆରେ ନିଆଁ ଲାଗିବାର ଅଛି ସାରା ଦୁନିଆ ଅଜ୍ଞାନ ନିଦ୍ରାରେ ଶୋଇ ରହିଛି ଡ୍ରାମାର ପ୍ଲାନ୍ ଅନୁସାରେ ସାରା ଦୁନିଆ ନାସ୍ତିକ ଅଟେ ବାବା କହୁଛନ୍ତି ମୁଁ ଆସି ସମସ୍ତଙ୍କୁ ଆସ୍ତିକ କରୁଛି ଏବେ ଯେଉଁମାନେ ବିଲକୁଲ ତମ ପ୍ରଧାନ ହୋଇଯାଇଛନ୍ତି ସେମାନେ ନିଜକୁ ଭଗବାନ ବୋଲି କହିଦେଉଛନ୍ତି ତୁମେମାନେ ଏହି ସୃଷ୍ଟିଚକ୍ର ରହସ୍ୟକୁ ଜାଣିବା ଦ୍ଵାରା ଚକ୍ରବର୍ତ୍ତୀ ରାଜା ହେଉଛ

ବାବା ଆସି ଜ୍ଞାନ ଘୃତ ପକାଉଛନ୍ତି ସେଥିପାଇଁ ସତ୍ୟ ଯୁଗରେ ସମସ୍ତଙ୍କର ଜ୍ୟୋତି ଜାଗୃତ ହୋଇ ରହିଥାଏ ସବୁ ଏଠାରେ ଜ୍ଞାନ ରହିନଥାଏ ଆମେ ତମ ପ୍ରଧାନ ସତ ପ୍ରଧାନ ହୋଇଛୁ ଏହା ହେଲା ପ୍ରାଲବ୍ଧ ପୁଣି ନୂଆ ରୂପରେ ଚକ୍ର ଆରମ୍ଭ ହୋଇଥାଏ ଏହା ଅନାଦି ଅଟେ ସୂର୍ଯ୍ୟ ଆଦି ପୁଣି ଚାଲିଥାଏ ଏହିପରି ଧରିତ୍ରୀ ଚକ୍ର ଲଗାଇଥାଏ ଏହିପରି ନୁହେଁ ଯେ ଏହା ଈଶ୍ୱର କରୁଛନ୍ତି ଆଚ୍ଛା ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ପ୍ରତ୍ୟେକ ଘରକୁ ମନ୍ଦିର କରିବାର ଅଛି ଗୃହସ୍ଥୀ ମାନଙ୍କର ମଧ୍ୟ ସେବା କରିବାର ଅଛି ଏହି ଉଚ୍ଚ ଜ୍ଞାନକୁ ସ୍ମରଣ କରି ଖୁସିରେ ନିଜର ଝୁଲା ଭରିବାର ଅଛି ଦୁଇ ନମ୍ବର କୌଣସି ବି ଦେହଧାରୀକୁ ମନେ ପକାଇବା ନାହିଁ ନିଜର ବୁଦ୍ଧି ଯୁଗକୁ ଉପରେ ଲଗାଇବା ରଖିବା ଦରକାର ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ବଞ୍ଚି ଥାଉ ଥାଉ ପାର୍ଲୌକିକ ବାବାଙ୍କର ହେବାର ଅଛି ବରଦା ଯଥାର୍ଥ ସେବା ଦ୍ଵାରା ସେବାର ପ୍ରତ୍ୟକ୍ଷ ଫଳ ସେବନ କରି ମନ ବୁଦ୍ଧିରେ ସଦା ସୁସ୍ଥ ରୁହ ବିସ୍ତାର ଯଦି ସେବା ଯୋଗଯୁକ୍ତ ଏବଂ ଯଥାର୍ଥ ଅଟେ ତେବେ ସେବାର ପ୍ରତ୍ୟକ୍ଷ ଫଳ ଖୁସି ଅତ୍ୟନ୍ତର ସୁଖ ଡବଲ ଲାଇଟ୍ ସ୍ଥିତିର ଅନୁଭୂତି କିମ୍ବା ବାପାଙ୍କର କୌଣସି ନା କୌଣସି ଗୁଣର ଅନୁଭୂତି ପ୍ରତ୍ୟକ୍ଷ ଫଳ ରୂପରେ ନିଶ୍ଚିତ ହେବ ଏବଂ ଯେଉଁମାନେ ପ୍ରତ୍ୟକ୍ଷ ଫଳ ସେବନ କରିଥାନ୍ତି ସେମାନେ ମନ ବୁଦ୍ଧିରେ ସର୍ବଦା ସୁସ୍ଥ ରହିଥାନ୍ତି ତେଣୁ ଯଦି କେହି ନିଜକୁ ଦୁର୍ବଳ ଅନୁଭବ କରୁଛି ତେବେ जाणिन प्रत्यक्ष फळ ताजा फळ खाऊ ना काहीकिना प्रत्यक्ष फळ सबळे सुस्थ सबळ करताय तुम स्लोगन हला सदा सुस्थ सदा समृद्ध एवं सदा सुखी स्लोगन स्लोगान प्रत्येक कर्म द्वारा ब्रह्मा बाबांकर कर्म कु प्रत्यक्ष करुवा आत्मा ही कर्मजगी अटी